ଶାବର ଶ୍ରୀକ୍ଷେତ୍ରରୁ ପୁରୀ ଆସିଛି କଳାଚିରା ଚାଉଳ। ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିବ ଏହି ଚାଉଳ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୋଷଶାଳାରେ ମହକିବ କଳାଚିରା ଚାଉଳ। ପ୍ରସ୍ତୁତ ହେବ ନାନା ରକମର ସୁସ୍ୱାଦୁ ବ୍ୟଞ୍ଜନ। ଭକ୍ତମାନେ ପାଇବେ କଳାଚିରାରୁ ପ୍ରସ୍ତୁତ ପ୍ରସାଦ। ଏଥିପାଇଁ ଜୋରଦାରେ ପ୍ରସ୍ତୁତି ଚାଲିଥିବା ବେଳେ ଅପେକ୍ଷା ଥିଲା ଅନୁମୋଦନକୁ। ଆଉ ଶେଷରେ ସବୁ ଅପେକ୍ଷାର ଅନ୍ତ ଘଟିଛି। କୋରାପୁଟ ଜିଲ୍ଲାର କଳାଚିରା ଚାଉଳକୁ ମିଳିଛି ଜିଆଇ ଟ୍ୟାଗ, ଯାହାକି କୋରାପୁଟ ଜିଲ୍ଲାର ଲୋକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପରିଚୟ। ଏହି କଳାଚିରା ଧାନରୁ ପ୍ରସ୍ତୁତ ଚାଉଳକୁ ପ୍ରସାଦ ପ୍ରସ୍ତୁତ ପାଇଁ ଶ୍ରୀକ୍ଷେତ୍ରକୁ ପଠାଯାଇଛି। ଶ୍ରୀକ୍ଷେତ୍ର ପୁରୀର ବଡ଼ ଠାକୁରଙ୍କ ରୋଷଶାଳାରେ ମହକିବ କଳାଚିରା ଚାଉଳର ସୁଗନ୍ଧ। ଜୈବିକ ପଦ୍ଧତିରେ କଳାଚିରା ଚାଉଳ ଉତ୍ପାଦିତ ହେଉଥିବା ବେଳେ ଏଥିରେ ଅନେକ ଔଷଧୀୟ ଗୁଣମାନ ରହିଛି। ଏଥିପାଇଁ କୋରାପୁଟର 12 ଜଣ ଆଦିବାସୀ ଚାଷୀ ମହାପ୍ରଭୁଙ୍କ ପାଖରେ ଅର୍ପଣ କରିବା ପାଇଁ ଶାବର ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ପ୍ରଗତି ଏବଂ ଜୈବିକ ଶ୍ରୀ କମ୍ପାନୀ ପ୍ରୟାସରେ ମନ୍ଦିରକୁ କଳାଚିରା ଚାଉଳ ପଠାଯାଇଛି। ଆସନ୍ତା ଦିନରେ ରାଜ୍ୟ ବାହାର ତିରୁପତି ବାଲାଜୀ ମନ୍ଦିର ସହ ସୀମାଞ୍ଚଳ ମନ୍ଦିରକୁ ମଧ୍ୟ ପଠାଯିବାର ବ୍ୟବସ୍ଥା ରହିଛି ବୋଲି ସୂଚନା ମିଳିଛି। କୋରାପୁଟରୁ ସତ୍ୟନାରାୟଣଙ୍କ ସହ ମଣ୍ଟୁ ଭତ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।